ରାଜ୍ୟ ସରକାରଙ୍କର ମହତ୍ତ୍ୱପୂର୍ଣ୍ଣ ମହିଳା କଲ୍ୟାଣମୂଳକ ଯୋଜନା ସୁଭଦ୍ରା ଯୋଜନା ଅଧୀନରେ ଅଧିକ ସଂଖ୍ୟକ ଯୋଗ୍ୟ ହିତାଧିକାରୀଙ୍କୁ ଯୋଡ଼ିବା ନିମନ୍ତେ ରାଜ୍ୟ ସରକାର ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ସରକାରଙ୍କ ଅନୁମୋଦନ କ୍ରମେ ଏପ୍ରିଲ 1, 2026 ଠାରୁ ଏପ୍ରିଲ 30, 2026 ତାରିଖ ପର୍ଯ୍ୟନ୍ତ ଏକ ମାସ ପାଇଁ ସୁଭଦ୍ରା ପୋର୍ଟାଲ ମାଧ୍ୟମରେ ନୂତନ ଆବେଦନ ଗ୍ରହଣ କରାଯିବ। ଏଥିରେ 1/4/2026 ସୁଦ୍ଧା 21 ବର୍ଷ କିମ୍ବା ତା'ଠାରୁ ଅଧିକ ଏବଂ 60 ବର୍ଷରୁ କମ୍ ବୟସର ମହିଳାମାନଙ୍କ ଠାରୁ 26-27 ଆର୍ଥିକ ବର୍ଷ ପାଇଁ ସୁଭଦ୍ରା ଅଧୀନରେ ନୂତନ ଆବେଦନ ଗ୍ରହଣ କରାଯିବ। ଆବେଦନ କରିଥିବା ହିତାଧିକାରୀ ସୁଭଦ୍ରା ଗାଇଡ଼ଲାଇନ୍ ଅନୁଯାୟୀ ଯୋଗ୍ୟ ବିବେଚିତ ହେଲେ 26-27 ଆର୍ଥିକ ବର୍ଷଠାରୁ ଯୋଜନାର ଅବଧି ପର୍ଯ୍ୟନ୍ତ ବାର୍ଷିକ ଦୁଇଟି କିସ୍ତିରେ 10,000 ଟଙ୍କାର ସହାୟତା ରାଶି ପାଇବେ। ଏହି ନୂତନ ପଞ୍ଜୀକରଣ ନିମନ୍ତେ ସୁଭଦ୍ରା ଅଧୀନରେ ପୂର୍ବରୁ ଆବେଦନ କରିଥିବା ମହିଳାଙ୍କ ଆବେଦନ ଗ୍ରହଣୀୟ ନୁହେଁ। ସୁଭଦ୍ରା ଅଧୀନରେ ପୂର୍ବରୁ ଆବେଦନ କରିନଥିବା ମହିଳା 1/4/2026 ସୁଦ୍ଧା 21 ବର୍ଷ କିମ୍ବା ତା'ଠାରୁ ଅଧିକ ଏବଂ 60 ବର୍ଷରୁ କମ୍ ବୟସର ହୋଇଥିଲେ, ସେମାନେ 2026-27 ଆର୍ଥିକ ବର୍ଷ ପାଇଁ ସୁଭଦ୍ରା ଅଧୀନରେ ନୂତନ ଆବେଦନ କରିପାରିବେ। ନୂତନ ଆବେଦନ ଗୁଡ଼ିକ ସାଧାରଣ ସେବା କେନ୍ଦ୍ର, ସିଏସ୍ସି ଏବଂ ଆମ ସେବା କେନ୍ଦ୍ର, ଏଏସ୍କେ ମାଧ୍ୟମରେ ଗ୍ରହଣ କରାଯାଇ ସୁଭଦ୍ରା ପୋର୍ଟାଲ ମାଧ୍ୟମରେ ରେଜିଷ୍ଟ୍ରେସନ କରାଯିବ। ଏଥିପାଇଁ ଫର୍ମ ଗୁଡ଼ିକ ଅଙ୍ଗନବାଡ଼ି କେନ୍ଦ୍ର ଏବଂ ସିଡିପିଓଙ୍କ କାର୍ଯ୍ୟାଳୟରେ ନିଃଶୁଳ୍କ ଭାବେ ଉପଲବ୍ଧ ଅଛି। ସୁଭଦ୍ରା ଯୋଜନା ରାଜ୍ୟର ମହିଳାଙ୍କ ଆର୍ଥିକ ସଶକ୍ତିକରଣ ଓ ସ୍ୱାବଲମ୍ବନ ପାଇଁ ଏକ ଐତିହାସିକ ପଦକ୍ଷେପ। ଏହି ଯୋଜନାରେ ଯେମିତି କୌଣସି ହିତାଧିକାରୀ ବାଦ ନ ପଡ଼ିବେ, ସେଥିପାଇଁ ସରକାର ସମସ୍ତ ବ୍ୟବସ୍ଥା କରୁଛନ୍ତି। ସୁଭଦ୍ରା ପୋର୍ଟାଲରେ ନୂତନ ପଞ୍ଜୀକରଣ ମାଧ୍ୟମରେ ଅଧିକ ସଂଖ୍ୟକ ଯୋଗ୍ୟ ହିତାଧିକାରୀମାନେ ଯୋଜନାର ସୁବିଧା ପାଇପାରିବେ। ରାଜ୍ୟର ସମସ୍ତ ଯୋଗ୍ୟ ହିତାଧିକାରୀଙ୍କୁ ଏହି ସୁଯୋଗର ସଦୁପଯୋଗ କରିବା ପାଇଁ ଆହ୍ୱାନ କରାଯାଇଛି। ଜୟ ଜଗନ୍ନାଥ, ଜୟ ମା ସୁଭଦ୍ରା।